जय जगन्नाथ स्वागत करिबा आउ जने भक्त आम गहन रे जय जगन्नाथ टीवी स्वागत ना कहिबे ना हो जे बड़भद्र घर हो जगह नयागढ़ मु अनुगुल रे जॉब कर जे सामल ऑटो इंडिया रे इलेक्शन अछि काली अचानक कपिलेश्वर भागवत आश्रम हमर अछि से आश्रम रे मते काली फोन कले कि आउ तमे जीवो पुरी मुगले रे सुन्ना बेस होला जाई पालेनी रथ यात्रा को जाई पालेनी एबे ड्यूटी अछि आउ एमिति मोर बे टिके असुविधा जे जाई परिबिनी तो जीवा पाई जगन्नाथंकर एक्चुअली डोरी लागिव तो तेणुकर मो ना हूँ आज्ञा बलभद्र तेणुकर मो मन में कहली से लोक फोन कर सतरे जगन्नाथ भाई को ना बलभद्र होधर ना बलभद्र होश्चित भाव में मुझे जगन्नाथ बाबा को जी एमती कहली मेसेज को फोन कली मुझे देख एम आश्रम कौन मुझे जगन्नाथ बाबा जापरि से कहे ना ना आम दिमास पर झीर चिट्ठी पड़ सारे तो झील ना आज्ञा मोर मार्गशीर मस गुरुवार जन्म होती तो नाम देती लक्ष्मी शेष गुरुवार जन्म होती लक्ष्मी देती दीटा हाथ एमती मुझे देखेली कहे मो झी छोटे झील सात मस हे कहे जदि धरव हाँ गोटे ना गोटे एमती देखला से एक्चुअली एमती हाथ हाँ टाइम थोड़े बाढ़ा ना ये थोड़े बाढ़ ला ना ये क्लीयर नुह मु क्लीयर होगा चाहूँ तो हाथ देखला से हाथ जो हाँ से ही हाथ धरिक भलेगा मुझे मिसेस कहली कल देख लक्ष्मी आशीर्वाद हेल्क स्वामी पाखक जगन्नाथ पाखक मत पठे आ जगन्नाथ पाखक जावाई मोर जो आग्रह अच्छी निश्चित भाव में मुझी एवं जहाँ हूँ भगवान जगन्नाथ आशीर्वाद हिसाब से मुझे पहुँची गली आउ बढ़िया भाव जगन्नाथ को दर्शन कली हेतु अगणित भक्त मान के कह चाहूँगी विश्वास मूल ए जगत प्राणी हो आत्मत जदि आम विश्वास रखा जगत नाथ जगन्नाथ पाखे निश्चित भाव में जहाँ अभिलाष रखा जहाँ भी आम मनस्कामना करवा पूर्ण हे जय जगन्नाथ जय जगन्नाथ जय जगन्नाथ आउ कौन मनोकामना पूर्ण हो मनोकामना तो सर आज जहाँ मुझे चाहिए पूर्ण हो जगतर नाथ मोर पुओटे झीलटे जिते बड़े जहाँ भी मागिजी मो जहाँ भी आवश्यकता अच्छी मुझे जेकोसी असुविधा भी पड़ता है संकट में पड़ता है पुओ को नहीं दिने अपरेसन करने पुओर हारणिया होता अपरेसन जो नहीं गली मन में तो भय बहुत गोटे बोली पुओ झील जन्म ही ना भल अच्छे मंद अच्छी कौन हम यही भाया एमती द्वंद्वर मुझे पड़ी आसली जगन्नाथ को समर्पण कर प्रभु ये तो हूँ आपणकर सतान ये तो आपणकर सृष्टि तेणुक आपड़ ही कमी रक्षा करेंगे एति की आप नवेदन और प्रभु भलरे भलरे ऑपरेशन होगा आ पुओ को नहीं पुओ को कम से कम दस मस अभावी पुओ भी सुस्थ अच्छी तृतीय क्लास पाठ पढ़ ची बहुत बहुत धन्यवाद जय जगन्नाथ टी परिवार तरफ आपको गोटे संक्षिप्त पंजिका धन्यवाद जय जगन्नाथ स्वागत करवा आउ जे भक्त आम गहन में जय जगन्नाथ टी स्वागत ना कह ईश्वर साहू तलमूल अनुगुल डिस्ट्रिक्टर अनुमति रही आसवा लग चेष्टा करी रथजात्रा को बाहुड़ा को महाप्रभु जदि न शुणिले महाप्रभु डाकुच कहते मोर पु झी समस्त देह पार रखी आगुरु तो आज जन कही सी भी महाप्रभु रखी समस्ती तो महाप्रभु चला चेष्टा कर स्वामी स्त्री पलुना दर्शन कर दे आसो सी नाती नातुणी से जय जगन्नाथ जय जगन्नाथ जय जगन्नाथ हाँ टीवी देखो आज जय जगन्नाथ टीवी हाँ बहुत धन्यवाद गोटे संक्षिप्त पंजिका धन्यवाद जय जगन्नाथ स्वागत करिबा आउ जने भक्त आम गहन रे ना कहिबे हला मोर नाम सुदर्शन बाग मेरा नाम हम झारखंड से आए हैं सुदर्शन बाग आए हैं झारखंड से पहली बार आए से पहले पहले बार बचपन में आए थे 20-25 साल पहले माँ पिताजी का साथ में आए थे बचपन में आए थे माता पिताजी के साथ में अब आए हैं जवान में फिर कब आओगे फिर जगन्नाथ का प्रभु जी का कृपा जब होगा
दर्शन तो बहुत बढ़िया हुआ। जब बचपन में जब आए थे तो देखे थे तो यहाँ का मतलब सिस्टम कुछ अलग। वो छोड़ दीजिए, वो तो दुनिया आपका भी हुलिया बदल गया होगा। आप भी बचपन में, आपने जो बचपन में आए थे कैसे थे उस टाइम? छोटा सा। हाँ उसमें तो छोटा सा था, हाफ पैंट पहने हुए थे होंगे। अभी पूरे पैंट पहन रहे हो, तो वही तो हुलिया बदल गया है। चलो अच्छा एक चीज आप बताइए। हाँ बस, तो आपने कभी भगवान को महसूस किए? हाँ महसूस तो किए हैं। घर गांव में जब ग्राम देवती भगवान नहीं होता है, हरि नाम होता है, उसमें महसूस किए हैं अपने से। आप जब हरि को लेके हम साथ में जा रहे थे पकड़ के, तो उसमें महसूस मतलब गांव में एक जगह हरि नाम होता था, फिर उसको चेंज करके दूसरा जगह में उसको स्थापित किया गया है, तो वहाँ से वहाँ ले जा रहे थे, तो ले जाने नहीं सक रहे थे, तो उसमें गड़बड़ी कुछ था। मतलब ग्राम देवती थान में जो पूजा कराना था, घी पुड़ाना था, उस दिन नहीं किया था। पहले हरि को लेके जा रहे थे, मतलब ग्राम देवती को नहीं बोल के, इसीलिए थोड़ा प्रॉब्लम मतलब हो रहा था, जाने नहीं दे रहे थे। साथ में हम लोग चलने नहीं सक रहे थे हरि को लेके, मतलब धीरे धीरे एकदम आराम से मैंने जा रहे थे। आपका नाम क्या बोले? सुदर्शन बाग। सुदर्शन बाग, घर झारखंड में? ये उड़ीसा का बॉर्डर में? ना उड़ीसा बंगाल बॉर्डर है, तीनों बॉर्डर मिला हुआ है। उड़िया भी बोलते हैं? उड़िया भी बोलते हैं। तो अपन विशेष कर उड़िया ना को बंगाली ना झारखंड? हाँ झारखंड है। झारखंड। अच्छा उड़िया आसुची? कौन टिकट के आसुची? हाँ मैंने हल्का फुल्का आसुची, मैंने सेमती बढ़िया भोल मत आसुनी आर की ଯେତିକି ଆସୁଛି ବହୁତ ମୁଁ ବୁଝି ପାରୁଛନ୍ତି। ହଁ ବୁଝି ତ ପାରୁଛି ସବୁ ଓଡ଼ିଆ। ହଁ ଓଡ଼ିଆ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ହଁ ଦେଖନ୍ତି। ଏବେ ଜୟ ଜଗନ୍ନାଥ ଟିଭି ମୁଁ ଦେଖଉଛି ଆପଣଙ୍କୁ, ୟା ଦେଖିବେ। ଇଏ ତ ଇନକୋ ତ ଆପ ଜାନେ ହେଙ୍ଗେ, ଇଏ ଇଏ ଯୋ ବଡ଼େ ବଡ଼େ ଇଏ ଜଗନ୍ନାଥ ମହାପ୍ରଭୁ। ହଁ ୟା ପେ ଟିଭି କେ ଜିତନେ ଦେଖିଏ। ଆପକା କୌନ ସି ଟିଭି ହେ? ମେରା ତ ଏଇ ଟିଭି ହେ, ଡିସ ଟିଭି ନା ଏୟାରଟେଲ ସନ थे। इसमें जो नंबर वगैरह होगी आप इसमें देख लेना, जय जगन्नाथ टीवी में आपको मिल जाएगी। बहुत बहुत धन्यवाद। जय जगन्नाथ। स्वागत करीबा आप जन भक्त आम गहन रे। जय जगन्नाथ। ना पंचानंद रणे महांगा कोलियोठा वर्ष दि चार थर ठाकुर चार पांच थर मंदिर को जगन्नाथ दर्शन कर आसे। मोर गोटे कथा, मो देह ମେଡ଼ିକାଲ ମୋତେ ମନା କରିଦେଲା ଭଲ ହେବନି ବୋଲିକି, ଫିଟ୍ସ ମାରେ ତାପରେ ଠାକୁରଙ୍କ ଦ୍ୱାରା ଅନୁସରଣ ପଡ଼ିଲା ପରେ ମୋର ଦେହ ଭଲ ହେଇଗଲା। ଏବେ ଜଗନ୍ନାଥଙ୍କୁ ସଦାବେଳ ପାଇଁ ଧରିଛି ଆଉ। ଜଗନ୍ନାଥଙ୍କୁ ସବୁ ବହୁତ ଭଲ ଇଏ କରିଛନ୍ତି, ଦେହ ପା ଭଲ କରିଦେଲେ। ଆଉ ଫିଟ୍ସ ମାରୁନି କେବେଠାରୁ? ସେ ପ୍ରାୟ ବିବାହର ପରେ ମୋର ବନ୍ଦ ହେଇଗଲା। ଭାଗ୍ୟ ଭଲ, ଆଗୁଆ ବାହା ପଡ଼ିଲିନି ଭଲ। ଧର୍ମପତ୍ନୀ ଆସିଲେ ଗୋଟେ ନାଁ ରହିଗଲା, କିନ୍ତୁ ଯାହା ସେ ଆସିଲା ପରଠୁ ଆଉ ଫିଟ୍ସ ମାରିବା ନାହିଁ। କେମିତି ଭଲ ବେଳାରେ ମାନେ ମା ଲକ୍ଷ୍ମୀ ମାନେ ମା ଲକ୍ଷ୍ମୀ ସ୍ୱରୂପା ଜଣେ ବିଜେ କଲେ ମାନିବାକୁ ପଡ଼ିବ, ବେଳେବେଳେ ଏମିତି ହୁଏ। ତେବେ ଆପଣ କ'ଣ ଆଉ ଅନୁଭବ କରିଛନ୍ତି ମହାପ୍ରଭୁ? ଅନୁଭବ ଥରେ ମୁଁ କ'ଣ କରିଛି ନା, ଯାଇଛି ମୁଁ କିଛି ଦାତାଙ୍କଠୁ ମାଗିକି ଆଣିବୁ ମନ୍ଦିରରେ ଟାଇଲ ପକେଇ ବୋଲି, କପିଳେଶ୍ୱର ମନ୍ଦିର ଜଗନ୍ନାଥ ମନ୍ଦିର ହରିହର ଖାଟି ଅଛନ୍ତି। ଥରେ ଗଲି ଚଣ୍ଡିକଲ, ଚଣ୍ଡିକଲରୁ ସେଠୁ କହିଲି ତୁମେ ଜାରେକା ପଳା। ଜାରେକାରେ ଗୋଟେ ଗାଡ଼ି ଯାଇଛି, ଡ୍ରାଇଭର ଯାଇଛି, ମୁଁ ସେମାନେ ମିସ୍ତ୍ରୀ ଜଣେ ଯାଇଛି। ରାତି 8ଟା ଖଣ୍ଡେ ହେବ ଜାରେକାରେ ଜଣେ ବୃଦ୍ଧ ଲୋକ ଆସି ପହଞ୍ଚିଲା ମୋ ପାଖରେ। ସେଠୁ କହିଲେ ତୁମେ ଟାଇଲ କିଣିବାକୁ ଆସିଛ? ମୁଁ କହିଲି ହଁ। ମୁଁ କହିଲି ଏ ବୃଦ୍ଧ ଲୋକ ମୋତେ ତ ଚିହ୍ନି ନାହାନ୍ତି, କେମିତି ଜାଣିଲେ ଇଏ? ସେଠୁ ମୁଁ କହିଲି ମୋତେ କହିଲେ ତୁମେ ପଳେଇ ଯା, ସେ ପୋଲ ତଳେ ସେ ସାହୁ ଦୋକାନରୁ ନେବ। ମୁଁ କିଛି ସମୟ ଅପେକ୍ଷା କରି ତାପରେ ଗଲି ସାହୁ ଦୋକାନରୁ। ସାହୁ ଦୋକାନରୁ ଆସିଲା ପରେ ସାହୁ ଦୋକାନ ପହଞ୍ଚିଲି। ସାହୁ ମୋତେ ପଚାରିଲା କ'ଣ ହେବ? ମୁଁ କହିଲି ଏମିତି ଟାଇଲ ପାଇଁ ଆସିଲି। ଆପଣଙ୍କ ଘର କେଉଁଠି? ମୁଁ କହିଲି କୋଳିଓଠା। ନା ଆଉ ମୋର କୋଳିଓଠାର ବନ୍ଧୁ ଅଛି। ମୁଁ କହିଲି କେଉଁଠି? ନା ମୋ ବସନ୍ତ ସାହୁ ମୋ ଭେଣାଇ ହେବି। ମୁଁ କହିଲି ହଁ। ସେଠୁ ତାପରେ କ'ଣ କଲି ନା, ମୁଁ ସେ ଦୋକାନୀ ମୋତେ ଯେମିତି ଚିହ୍ନିଲା, ଚିହ୍ନିଲା ପରେ ସବୁ ଭଲ ମାଲ ଦେଲା ଏବଂ ଗାଡ଼ିର ଗାଡ଼ି ଭଡ଼ା ଦେଲା। ମୁଁ ସେଠି ତାପରେ କିଣି ସାରିଲା ପରେ ସେ ଯେଉଁ ବୃଦ୍ଧ ଲୋକଙ୍କୁ ଖୋଜିଲି ଯେତେ ଆଉ ପାଇଲି ନାହିଁ, ବହୁତ ଖୋଜି ଖୋଜିକି ରହିଲି। ତାପରେ ମୁଁ କହିଲି ଠାକୁର, ସେଠୁ ଆସି ପହଞ୍ଚିଲି। ମୁଁ କହିଲି ଠାକୁର ତୁମେ ମୋ ସାଙ୍ଗରେ ଯାଇଥିଲ, ମୁଁ ଏତିକି ଅନୁଭବ କଲି ସେ ଲୋକକୁ ଆଉ ପାଇଲିନି। ଇଏ ଗୋଟେ ଅନୁଭୂତି, ଗୋଟେ ସ୍ୱତନ୍ତ୍ର ଅନୁଭୂତି ବାସ୍ତବରେ, କିନ୍ତୁ ସବୁଠୁ ଗୋଟେ ବଡ଼ ଅନୁଭୂତି ଆପଣ ଯାହା ପ୍ରଥମେ କହିଲେ, କାରଣ
ହିଟ୍ସ ଥରେ ମାରିଲା ମାନେ ତାର କୌଣସି କେତେବେଳେ ସମୟ କାଳପାତ୍ର କିଛି ନଥାଏ। ଯାହା ହଉ ମହାପ୍ରଭୁ ଉଦ୍ଧାର କରିଦେଲେ, ମହାପ୍ରଭୁ ଡାକିକି, ଇଏ ଗୋଟେ ସବୁଠୁ ବଡ଼ ଅହେତୁକ କୃପା ମହାପ୍ରଭୁଙ୍କର। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ? ଆମେ ସମସ୍ତଙ୍କୁ ଏତିକି କହୁଛି, ଠାକୁରଙ୍କୁ ଜଗନ୍ନାଥ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ। ଠାକୁର ନିଶ୍ଚିନ୍ତ ଦୁନିଆରେ ଅଛନ୍ତି, ସେ ଦେହ ପା ସବୁ ଦେହ ପା ତୁମ ଦୁଃଖ ସୁଖର ସମସ୍ତରେ ସାକ୍ଷୀ ହେବି। ଆଜ୍ଞା, ସକାଳେ ଦେଖେ ସନ୍ଧ୍ୟାବେଳେ ଦେଖେ, ସକାଳେ ଦେଖେ ସନ୍ଧ୍ୟାବେଳେ ଦେଖେ। ଆଉ ବେଳେ ବେଳେ ଟିକେ ଦ୍ୱିପହରେ ଦେଖିଦେଉଥିବେ, ଆମେ ବି ଦ୍ୱିପହରେ ତ ରହୁଛୁ ନା, ଆପଣଙ୍କୁ ଦେଖିଛୁ ବହୁତ ଥର। ହଁ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ମହାପ୍ରଭୁ। ବାବା କେମିତି ଅଛ? ଆଜ୍ଞା ଭଲ ଅଛି। ଆଜ୍ଞା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ କାହିଁ, କେଉଁଠି ପଟ୍ଟା ତ ମୁଣ୍ଡେଇନୁ? ନା, ମୁଣ୍ଡ ଖଟଉଛ ନା ଖଟ ମୁଣ୍ଡଉଛ? ନାଇଁ ଆଜ୍ଞା, ମୁଣ୍ଡ ଖଟଉଛ। ଆଜ୍ଞା, ହଁ ମୁଣ୍ଡ ଖଟେଇବା, ଖଟ ଆଉ କି ମୁଣ୍ଡେଇବାକୁ, ଆଉ କେତେ ବାଟ ନବା ଖଟ ମୁଣ୍ଡେଇଲି। ଆଚ୍ଛା, ନା କ'ଣ? ସୂର୍ଯ୍ୟରଞ୍ଜନ ସାହୁ। ସୂର୍ଯ୍ୟରଞ୍ଜନ ସାହୁ। ସୂର୍ଯ୍ୟରଞ୍ଜନ ସାହୁ, ଆଜି ସବୁ ଜିନିଷ ତମର ଓଲଟା ହେଉଛି। ତମ ନାଁ ସୂର୍ଯ୍ୟରଞ୍ଜନ, ସୂର୍ଯ୍ୟଙ୍କର ରଶ୍ମି ଆଜି ନାହିଁ, ବର୍ଷା ଦିନ ପୁରା ଏକଦମ ପାଗ କହଲା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି? ଅନୁଭୂତି ମୋର ଆଜ୍ଞା, ସ୍ତ୍ରୀ ମୋର ଡେଲିଭରି ଥିଲେ, ପିଲାଟି ହେବ ବୋଲି ଆସିଲେ ରାତି ଦୁଇଟାରେ, ବହୁତ ପେନ୍ ହେଲା। ରାତି ଦୁଇଟାରେ ଆସିଲେ ପଡ଼ିକି ରହିଛନ୍ତି, ମାନେ ସକାଳ 7-8 ହେଇଗଲାଣି। ଫେର ଦିନ 12 ବେଳେ ବି ଚେକଅପ୍ କରୁଛନ୍ତି, ଦିନ 12 ବେଳେ କହିଲେ ନା ଇଏ ହେବନି, ତମେ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଯାଆନ୍ତୁ, ଇଏ ମାନେ କୋପରେଟ୍ କରୁନାହାନ୍ତି, ସିଜରିନ୍ ହେବ, ଆପଣ ନେଇଯାଆନ୍ତୁ। ମୁଁ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ କେମିତି ନର୍ମାଲ ହେଉ, ଯାହା ବି ହେଉ ପୁଅ ହେଉ ଝିଅ ହେଉ ଭଲ ହେଉ, ନର୍ମାଲ ହିଁ ହେଉ, ମହାପ୍ରଭୁଙ୍କ ଦୟାରୁ ନର୍ମାଲ ହିଁ ହେଲା। 3:50 ଝିଅଟି ହେଲା। ଆଜ୍ଞା, 3:50 ଲକ୍ଷ୍ମୀ ଆସିଲେ ଗୋଡ଼କୁ। ହଉ, କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ? ଆପଣଙ୍କ କଥା କହୁଛି, ହ୍ୟାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥ ଉପରେ କୃପା ରଖନ୍ତୁ, ମାନେ ଜଗନ୍ନାଥ ଆପଣଙ୍କ ଉପରେ କୃପା ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ? ଆଜ୍ଞା, ସବୁବେଳେ ଦେଖେ, ମୁଁ ଟିକେ ସନ୍ଧ୍ୟାବେଳେ ବି ମୋବାଇଲରେ ବି ଦେଖେ, କିନ୍ତୁ 5 ହେଲାଣି ଲାଇଭ୍ ଆସୁନି। କ'ଣ ଅସୁବିଧା ହେଲା? ୟୁଟ୍ୟୁବ୍ ଅଛି, ସବୁ ଅଛି, ଟିଭି ଅଛି, ଆଉ ଖାଲି ଲାଇଭ୍ ଆସୁନି। ଲାଇଭ୍ରେ କ'ଣ କରୁଛ? ଖାଇଲଣି, ବସିଲଣି, ଆଉ କ'ଣ କରୁଛ? ମୁଁ ଆସିଲଣି, ଏମିତି ହଉଥିବ, ଟିକେ ବନ୍ଦ ହେଇଯାଇଛି, ପୁଣି ଆସିବ ଆଉ କ'ଣ? ଆପଣ ଟିଭିରେ ଦେଖୁନାହାନ୍ତି, ଆଉ ତାପରେ ମୋବାଇଲ ୟୁଟ୍ୟୁବରେ ବି ଦିଆହଉଛି। ସନ୍ଧ୍ୟା ଧୂପ ଦେଲା ବେଳେ ଲାଇଭ୍ ଚାଲେ, ମାନେ ଆଳତି ହୁଏ, ତ ସେଇଟା ଦେଖିବାକୁ ଟିକେ ଭଲ ଲାଗେ। କିଛି ନାହିଁ, ମୋବାଇଲ ନାହିଁ, ଟିଭି ଦୋକାନରେ ମୋବାଇଲ ନାହିଁ, ଟିଭି ନାହିଁ ନା, ଦୋକାନରେ ଗୋଟେ ଟିଭିଟା ଲଗେଇ ଦେବ ନା, ଛୋଟିଆ ଟିଭିଟା। ଆଜିକାଲି କ'ଣ, ଘରେ ଘରେ ଯେମିତି ଘରେ ଘରେ ଜଣେକ 2-3 ଗାଡି, ଆଉ ଗୋଟେ ଗୋଟେ ରୁମ୍ରେ ଗୋଟେ ଗୋଟେ ଟିଭି, ଦୋକାନରେ ଗୋଟେ ଲଗେଇଦେବ। ଦୋକାନ ଠିକ୍ଠାକ୍ ଚାଲିଛି ତ? ଦୋକାନ ଠିକ୍ଠାକ୍ ଚାଲିଛି ଆଜ୍ଞା, ମୁଁ ଆପଣଙ୍କ ଦ୍ୱାରା ଦୋକାନ ଠିକ୍ଠାକ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମା ନା କହିଲ, ଆସ ହେଲା, ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଭାରତୀ ସାହୁ। ଭାରତୀ ସାହୁ, ହଉ ମା କୋଉଠୁ ଆସିଛ? ତାଳଚେରରୁ। ତାଳଚେରରୁ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା? ଅନୁଭୂତି ଆଉ କ'ଣ ଅନୁଭୂତି ତ କହିଲେ, ସିଏ ତ ଜଗନ୍ନାଥ, ତ ମୋର ଜୀବନ, ସେ ମୋ ପ୍ରାଣ, ସେ ସବୁ ମୋର ସବୁକିଛି। ଆଉ ଅନୁଭୂତି ଆଉ କେହି ମିଳିଲେନି ତମେ ଏଇ ଜଗନ୍ନାଥଙ୍କୁ ଜୀବନ ପ୍ରାଣ, ଆଉ ରାମଙ୍କୁ ଡାକ, ହେ ସିଏ ହେଲେ ଜୀବନ ପ୍ରାଣ, ଭଲ ରହିବେ, ସବୁ ବୁଝିବେ, ଇଏ କୋଦଣ୍ଡ ଧରିକି ଦୌଡ଼ିବେ, ଇଏ କିଛି ନେବେନି। ମୋର ମାନେ ଭଲ ପାଇବା ଦୁର୍ବଳତା କହିବାକୁ ଗଲେ ସବୁକିଛି, କାହିଁକି କେଜାଣି ମୁଁ ଜାଣିନି, ମୋ ଜ୍ଞାନ ଜାଣିଲା ଦିନ ମୁଁ ସେଇଥିପାଇଁ କହୁଥିବା ଜାଣିନ, ରାମଙ୍କୁ ଯଦି ଡାକିବ ସେ ଜଣେଇଦେବେ, ଜଗନ୍ନାଥ ଜଣେଇବେନି। ଆଜି ପର୍ଯ୍ୟନ୍ତ ନା ଆଉ କୋଉ ମନ୍ଦିର ଯାଇଛି, ନା ଆଉ କୌଣସି ଜାଗାକୁ ଯିବାକୁ ହିଁ ମୋ ମାନେ ଠାକୁରଙ୍କର ବି ଦୟା ବି ହୁଏନି, ମୁଁ ଆଉ କୌଣସି ମନ୍ଦିରକୁ କେବେ ଯାଇ ବି ପାରେନି, ଦୟା ଦେଉନି କୋଉ ମନ୍ଦିରକୁ, କପିଳାସ ଧବଳେଶ୍ୱର ଯୁଆଡ଼େ ବି ଚାହିଁବି ଯିବା ପାଇଁ, ଶିବ ମନ୍ଦିର କେବେ ଯାଇପାରିବିନି, କେବଳ ଜଗନ୍ନାଥଙ୍କ ଛଡ଼ା ମୋତେ ଆଉ କେହି ଦେଖାଯାଆନ୍ତି। ଜଗନ୍ନାଥ କାହିଁକି ଏମିତି ଦେଖାଯାଆନ୍ତି, ଆଉ କେହି ଦେଖାଯାଆନ୍ତିନି, ୟାର କାରଣ ସବୁକିଛି କରିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ବିପଦ ଆପଦ କୌଣସି ଜିନିଷ ମୁଁ କିଛି ଜାଣିନି, ମୁଁ ସବୁକିଛି ଚାହିଁବା ପୂର୍ବରୁ ସେ ମୋତେ ଦିଅନ୍ତି। ଅଭାବ ବୋଲି ଗୋଟେ ଜିନିଷ ମୁଁ ଆଜି ପର୍ଯ୍ୟନ୍ତ କେବେ ଜାଣିନି, ଦୁଃଖ ବୋଲି ଗୋଟେ ଜିନିଷ କେବେ ଜାଣିନି, ବହୁତ ଦୁଃଖ ଅଛି କିନ୍ତୁ ମୋତେ କିଛି ଲାଗେନି, ବହୁତ ଦୁଃଖ ଅଛି କିଛି ଲାଗେନି। ଦୁଃଖରୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି, କ'ଣ ଉଦ୍ଧାର କରିଛନ୍ତି ଗୋଟିଏ କହିଲ? ବହୁତ ବହୁତ
मो स्वामी को थरे एंडी एक्सीडेंट होला थरे नहीं तीन चार थरे एक्सीडेंट है जी मरण सम्मान सहित तथापि से हेतु बचाई छंती मो पुआ मान कर भी बहुत विपद पड़ी जी से मान भी जीवन बचाई छंती सब प्रकार जीवन से बचाई प्रति मुहूर्त से मत साहा भरोसा ताक छोड़ा मोर आई ना से कल आज आसवाई जय जगन्नाथ टीवी देख सब बेले देखे पूरी भी सब बेले आसे किंतु अनुभूति कहवाई बहुत इच्छा थाए किंतु टिके डर लगे लाज लगे आई आज किंतु छाती दंभ कर डर लाज सब पड़ेगा तो जगन्नाथ आउ से ठाकुर निर्देश देना तू कथार जा तोर भी पुह दीटा भी हम आम तू देखु सत को भी मोर भगवान दे पुह दीटा बड़ बड़ पुहले छुआ मान भी भल सब भल बहुत बहुत धन्यवाद जय जगन्नाथ पर तरफ गोटे संक्षिप्त पंजिका एथिरे सब पूजा व्रत पर्व पर्वाणी रही पिला तो पारिगले तमें खाली देख पार धन्यवाद जय जगन्नाथ स्वागत करिबा आउ जने भक्त आम गहन रे जय जगन्नाथ टीवी के स्वागत देखि ना कहिबे प्रदीप कुमार नायक आ पुरी है प्रदीप कुमार नायक पुरी है हमरो पुरी को जगह ए पश्चिम मार्कंड साई पुरी मार्कंड सरो साई देखि टिके बुली जानते ए पुट को मो करू तो कोन अनुभूति अछि हम बहुत असुविधा रे थली प्रभु को आशीर्वाद रे बहुत 14 वर्ष बाहर रहली 14 वर्ष पर सुनावेश दिन पुरी छाड़ी जायतिले से सुनावेश दिन पुरी रिटर्न करली आ आशा भितर बहुत लोन फोन होती बहुत दुख कष्ट ठाकुर बंचाई जगह घर द्वार सब पल कि आउ थ प्रभु जगह भाव देक आउ थ विपद उद्धार कर समस्त ये सब प्रभु समस्त आशीर्वाद था समस्त कि भल रुत प्रभु ये मोर आशीर्वाद जय जगन्नाथ टीवी देख आज सका प्रतिदिन सका उठ लगे प्रतिदिन कौदिन बंद हुए ना आज सका उठला मैंने लगे हुए दिवंगर प्रभु प्रति प्रतिदिन राति दिन हो पचे प्रभु प्रति दानुबार आसी दर्शन कर जाए आया बहुत बहुत धन्यवाद जय जगन्नाथ टी पर तरफ गोटे संक्षिप्त पंजिका स्वागत करिबा आउ जने भक्त जय जगन्नाथ टीवी के स्वागत जय जगन्नाथ ना कोई प्रसन्न कुमार मिश्र काकटपुर आम घर जय जगन्नाथ प्रभु काकटपुर माँ मंगला केत बाट माँ पीठ पाख 2 किलोमीटर मात्र 2 किलोमीटर तो अच्छा हाउ सार कौन रही जगन्नाथ आशीर्वाद पड़े मूर्ख मध्य पंडित हो पारे जगदानंद कंदाय प्रणतार्ति हराय च नीलाचल निवासाय जगन्नाथ ये नम मुकं करोति वाचालं पंगुं लंघयते गिरीं जत्कृपा तमहं वंदे परमानंद माधव ए माधव विष्णु जदि आशीर्वाद हुए ताहले मूर्ख मध्य पंडित हो पारे ए जगन्नाथ तीर्थ जगन्नाथ धाम चारिधाम मध्य श्रेष्ठ धाम ए चारिधाम भेजे जगन्नाथ होती श्रेष्ठ धाम पुरी धाम ए श्रीक्षेत्र धाम हो श्रेष्ठ धाम जगन्नाथ आशीर्वाद पड़े समस्त को महापंडित कर प्रभु जगन्नाथ आशीर्वाद मो शरीर आरोग्य हो छोट बेले बहुत बड़ रोग से आक्रांत होती जगन्नाथ आशीर्वाद रु मत भल कर गोटे रोग था फेंट हो जाए छोटे चलू थी फेंट हो सैकेल चलाऊ थी फेंट हो मत गाड़ी खंडे दिखती नहीं घरे भयर कि जगन्नाथ आशीर्वाद रु मो शरीर आरोग्य हो जाए भगवान वर्ष पर्यंत एमती रहा 10-12 वर्ष माने आपण केबे जाई छथि दरिनंतु साइकिल फाइकल चलान चलिन हां पड़ी जाए कॉलेज हां कॉलेज घड़ा मध्ये पड़ी जाई थरे पड़ी जाई से दिन ठो मते आउ घरे छाड़ंदिनी किंतु भगवान का आशीर्वाद रु पूरा सुस्थ एवं निरापद रे गाड़ी फाड़ी चलाउ छी 12 वर्ष पर्यंत आपण एही प्रकार डाक्टर को देखेला पर डाक्टर कोन डाक्टर कंटिन्यू मेडिसिन खाया पई कहले मेडिसिन खाए 3 वर्ष कहले 3 वर्ष ब्रह्मानंद आचार्य हमर जे बालकृष्ण थे से देखेगी 3 वर्ष मेडिसिन खाइब 3 वर्ष पर सुस्थ हो कि कंटिन्यू छाड़ला पुणी बाहर पड़े
ତାପରେ ଯାଇ ହେଉ ଜଗନ୍ନାଥଙ୍କ ଆଶୀର୍ବାଦରୁ କେମିତି କ'ଣ ହେଲା? ଇଏ ତ ଗଲା ଆପଣ ଔଷଧ ଖାଇଲେ, ତିନି ବର୍ଷ କଣ୍ଟିନ୍ୟୁ କଲେ, ମେଡିସିନ ଛାଡ଼ିଲା ପରେ ପୁଣି ହେଲା, ତାପରେ କେମିତି କ'ଣ ହେଲା ଯୋଉ ଆପଣ କହୁଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ତ ଆଶୀର୍ବାଦ ଏମିତି, ଆପଣଙ୍କୁ କିଏ ସେ କ'ଣ କିଛି କହିଲା ବା ଜଗନ୍ନାଥଙ୍କୁ ଆପଣ ପୂର୍ଣ୍ଣ ସମୟ କେମିତି କ'ଣ ସେ ଘଟଣାଟି ଟିକେ କହିଲେ ଭଲ କି? ନାଇଁ, ଜଗନ୍ନାଥଙ୍କ ଭାବଭକ୍ତିରେ ଟିକେ ଡାକିଲି ଆଉ, ସବୁବେଳେ ଗୀତା ଭାଗବତ ସବୁଦିନ ସନ୍ଧ୍ୟାବେଳେ ପଢ଼ିଲି। ଛୋଟବେଳୁ ଆମ ବ୍ରତ ଘର ବ୍ରାହ୍ମଣ ଘର, ଆମ ବ୍ରତ ଘର ହେଲା 9 ବର୍ଷ ଠାରୁ ଗୋଟେ ଗୀତା ବହି ଜଣେ ପିଇସି ନାନୀ ଦେଇଥିଲେ, ସେଇଦିନ ଠାରୁ ମୁଁ ଗୀତା। ଆପଣଙ୍କର ଯେତେବେଳେ ଆରମ୍ଭ ହେଲା, ଇଏ କେତେ ବର୍ଷରୁ ଆରମ୍ଭ ହେଲା, କେତେ ବର୍ଷ ଛାଡ଼ିଲା? 5-6 ବର୍ଷ ଠାରୁ ମୋତେ ଆରମ୍ଭ ହେଇଯାଇଛି। ହଁ, ତାପରେ 17-18 ବର୍ଷ ପର୍ଯ୍ୟନ୍ତ, ପ୍ଲସ୍ ଟୁ ପଢ଼ିବା ପର୍ଯ୍ୟନ୍ତ ବି ଥିଲା। ତା ଭିତରେ ଆପଣ ଗୀତା ଭାଗବତ ଆରମ୍ଭ କରିଥିଲି, ଗୀତା ଭାଗବତ ଅଧ୍ୟାୟ, ଗୀତା ଅଧ୍ୟାୟ, ଶ୍ରୀକୃଷ୍ଣଙ୍କ ଅଷ୍ଟତ୍ରଶତନାମ, ମଙ୍ଗଳାଙ୍କ ସ୍ତୁତି ସବୁଦିନ, ଆଉ ଆମର ଜପ, ଗାୟତ୍ରୀ ଜପ ସବୁଦିନ 108 ଗାୟତ୍ରୀ ଜପ, ଏମିତି ପ୍ରାର୍ଥନା ଘଣ୍ଟାଟେ ସନ୍ଧ୍ୟାବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କରିବା ଫଳରେ ଆସ୍ତେ ଆସ୍ତେ ଦୂର ହୋଇଗଲା ଜଗନ୍ନାଥଙ୍କର ମହିମା। ଆପଣ ଏଇଠି ଗୋଟିଏ ଭଲ କଥା କହିଲେ, ମନ୍ତ୍ରରେ ମହାନ ଶକ୍ତି ଅଛି, ଗୋଟେ ସବୁଠୁ ବଡ଼ କଥା। ଆପଣ ତାପରଠୁ ଯେତେବେଳେ ଆପଣଙ୍କର ଇଏ ଧୀରେ ଧୀରେ ବନ୍ଦ ହେଲା ବୋଲାନି, ମନ୍ତ୍ର ଅଧୀନେ ଦେବତା, ମନ୍ତ୍ରର ଅଧୀନରେ ଦେବତା, ଦେବତାଙ୍କ ପୂଜା ଦ୍ୱାରା ସେଇ ଯେଉଁ ନୈବେଦ୍ୟଙ୍କୁ ସ୍ୱାହା କରୁଛନ୍ତି, ସେଇ ଯେଉଁ ମନ୍ତ୍ର ଦ୍ୱାରା ହିଁ ଭଗବାନ ନୈବେଦ୍ୟ ପାଉଛନ୍ତି। ଏମିତି ତ ମହାମୃତ୍ୟୁଞ୍ଜୟ ଯନ୍ତ୍ର, ମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବସିକି ପାଠ କରୁଛନ୍ତି, ମେଡିକାଲରେ ପଡ଼ିଛି, ଏମିତି ବେଳ ପଡ଼ୁଛି ମଧ୍ୟ ପାଠ ଚାଲିଛି, ସେ ଚାଲିଗଲେଣି ଖବର ଆସିଛି, ସେତିକି ତାଙ୍କର ଆୟୁଷ ସେତିକି। କିନ୍ତୁ ମନ୍ତ୍ର ଦ୍ୱାରା କିଛି ଅଛି, ମନ୍ତ୍ର ଦ୍ୱାରା କିଛି ଠାକୁରଙ୍କର ମନ୍ତ୍ର ଦ୍ୱାରା ଅଛି ଯାହା କହିଲେ ବାସ୍ତବରେ ଠିକ କଥା, କିନ୍ତୁ ତାହା ନିଜସ୍ୱ ହେବା ଦରକାର, ଗୋଟେ ଭଲ କଥା। ଆପଣଙ୍କର ଯୋଉ କଷ୍ଟ ହଉଥିଲା, ଆପଣ ଯୋଉ ଔଷଧ ଖାଉଥିଲେ, ଆପଣ ଯୋଉ ଭାବରେ ମହାପ୍ରଭୁଙ୍କୁ ଡାକିଲେ, ଭଗବାନଙ୍କ ଶୁଣିଲେ, ସେ ମନ୍ତ୍ର ବା ପୂଜା, ଗୀତା ପାଠ, ଧର୍ମ ବା ଆମର ଭାଗବତ, ଏହାଦ୍ୱାରା ଭଗବାନ ପ୍ରଭୁ ଶୁଣିଲେ ବା ଡାକ ଶୁଣିଲେ, ପ୍ରଭୁ ଶରୀର ଆରୋଗ୍ୟ କଲେ, ଭଗବାନ ଠିକ ବାଟରେ ମଧ୍ୟ ଗଢ଼ାଇ ନେଲେ, ଦିଗ୍ଦର୍ଶନ ଦେଖାଇଲେ। ଏବେ କଣ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି ନା? ସବୁଦିନ ଗାୟତ୍ରୀ ମନ୍ତ୍ର, ସବୁଦିନ ସକାଳୁ ଭୋରୁ ଉଠିଲେ କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କର ମୂଳେ ତୁ ଦର୍ଶନ ପ୍ରଭାତ କର ଦର୍ଶନ କରି ପାଠ କରି ଗାୟତ୍ରୀ ଜପ। ମୂଲେ ତୁ ଗୋବିନ୍ଦ କହୁଛନ୍ତି ନା କରମୂଲେ ସ୍ଥିତ ବ୍ରହ୍ମା, କରମୂଳେ ତୁ ଗୋବିନ୍ଦ, କରମୂଳେ ତୁ ଗୋବିନ୍ଦ ପାଠ କରି ଗାୟତ୍ରୀ ଜପ, ତାପରେ ଗାଧେଇ ସାରିଲା ପରେ ପୁଣି ସନ୍ଧ୍ୟା କରୁଛନ୍ତି, ସକାଳେ ପ୍ରାତଃ ସନ୍ଧ୍ୟା ଗାୟତ୍ରୀ ଜପ, ତାପରେ ଉଠିଲା ବେଳେ ସେଜରୁ ତାପରେ ଉଠିଲା ପରେ କାଇଁ ଗାୟତ୍ରୀ କରୁଛନ୍ତି? ତାହେଲେ ଭଲ କରୁଛନ୍ତି, ଭଲ କଥାଟି, ଯଦି ହେଲା ମୁଁ କହିଦେଉଛି। ଆପଣ ଯୋଉ ସକାଳୁ ଉଠିକି କରାଗ୍ରେ ନିଜ କରକୁ ଦେଖୁଛନ୍ତି, ନିତ୍ୟକର୍ମ ସାରନ୍ତୁ, ସନ୍ଧ୍ୟାବେଳେ ସକାଳେ ବସିକି ଯେତେବେଳେ ଠାକୁର ଘର ଯାଉଛନ୍ତି ସେତିକିବେଳେ ସନ୍ଧ୍ୟା କରନ୍ତୁ, ସନ୍ଧ୍ୟାବେଳେ ପ୍ରାର୍ଥନା, ସନ୍ଧ୍ୟାବେଳେ ଘଣ୍ଟେ ପ୍ରାର୍ଥନା, ଗୀତା ଭାଗବତ ସବୁ ପାଠ, ସକାଳେ ଜପ ଗାୟତ୍ରୀ। ଆପଣ ବ୍ରାହ୍ମଣ ଘର ପ୍ରଥମରୁ ଟିକେ କହିଲେ ତ ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି, ନହେଲେ ମୋର ଆବଶ୍ୟକ ନଥିଲା। ଗାଧେଇ ସାରିଲା ପରେ ମଧ୍ୟ ହୁଏ, ଗାଧେଇ ସାରିଲା ପରେ ମଧ୍ୟ ଗାୟତ୍ରୀ ଜପ, ଠାକୁର ପୂଜା କଲାବେଳେ ମଧ୍ୟ ଗାୟତ୍ରୀ ଜପ, ତିନି ଥର ସକାଳେ ଭୋରୁ ଉଠିଲେ, ତାପରେ ଗାଧେଇ ସାରିଲା ପରେ, ତାପରେ ସନ୍ଧ୍ୟାବେଳକୁ ପ୍ରାର୍ଥନା, ଘଣ୍ଟେ ପ୍ରାର୍ଥନା, ଆଉ ପ୍ରାର୍ଥନା ଭିତରେ ଜପ ତପ ଧ୍ୟାନ ସବୁ, ଗୀତା ଭାଗବତ, ବିଷ୍ଣୁ ସନ୍ନାମ, ମଙ୍ଗଳାଙ୍କ ସ୍ତୁତି ସବୁ ପାଠ, ଆଉ ଘଣ୍ଟେ ଦେଢ଼ ଘଣ୍ଟା। ଆଉ ଆପଣ କରନ୍ତି କ'ଣ? ଆମର ପୂଜା ପାଠ ଭାଇ, ବ୍ରାହ୍ମଣ ଘର ପୂଜା ପାଠ ପୁରୋହିତ ଆମର। ଆପଣ ଯଦି ପୁରୋହିତ କରୁଛନ୍ତି ତାହେଲେ ଆପଣଙ୍କୁ ନିହାତି ଭାବରେ ତ୍ରିକାଳ ସନ୍ଧ୍ୟା କରିବା ଦରକାର, ପ୍ରାତଃ ସନ୍ଧ୍ୟା ଗାୟତ୍ରୀ, ମଧ୍ୟାହ୍ନ ସନ୍ଧ୍ୟା ସରସ୍ୱତୀ, ସାୟଂ ସନ୍ଧ୍ୟା ସାବିତ୍ରୀ। ବ୍ୟବସାୟ ହେଲେ କଣ ହବ, ତାକୁ ଜଗିବେ ନା, ଆଉ ସେଇଠି ବି ହେଇଯିବ। ଆପଣ ପୁରୋହିତ କରିବାକୁ ଯାଇଛନ୍ତି, ଦିନପା କେତେ ସମୟ ଲାଗିବ, ସେଇଠି ସନ୍ଧ୍ୟା ଆପଣଙ୍କର ଏ ପଞ୍ଚୁପାତ୍ରୀ ଧରିକି ଯାଇଥିବେ, କାମ ହେଇଯିବ। ଆଉ ସକାଳ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ସନ୍ଧ୍ୟା, ତିନିଟି ଯାକ ରଖନ୍ତୁ ଆପଣ ଲାଇଫ ଟାଇମ୍। ଜୀବନରେ କେବେ ବି ଆଉ କୌଣସି ସେ ରୋଗକୁ ଆପଣ ଦେଖିବେ, ଦେବେ ତ ଭଗବାନ ଉଦ୍ଧାର କରିଦେଇଛନ୍ତି, ତାହା ହିଁ ସେତେବେଳେ ହେଇଥିଲା। ସେ ଆପଣ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଗାୟତ୍ରୀ ଜପ କଲେ, ଗାୟତ୍ରୀ ହେଉଛି ବ୍ରାହ୍ମଣ ମାନଙ୍କର କୋଟ ସମ୍ପଦ, ଯିଏକି ଅମୋଘ ଅସ୍ତ୍ର ଯିଏ ଗାୟତ୍ରୀ, ତେଣୁକରି ଆପଣ ଉଦ୍ଧାର ପାଇଲେ। ଆଉ ଯାହା ହଉ, ମହାପ୍ରଭୁ କରନ୍ତୁ, ଏବେ ଏବେ ପୁରୋହିତ ଯେମିତି ଚାଲିଛି ଚାଲୁ, ଆଉ ପୁରର ହିତ କରନ୍ତି ଯେ ପୁରୋହିତ, ତେଣୁ ଆମେ ଆମ ନିଜ ହିତରେ ଟିକେ ଲାଗିଯିବା, ଆଉ କ'ଣ ଯେତେବେଳେ ସମୟ ଅଛି, ସେ ପ୍ରାତଃ ମଧ୍ୟାହ୍ନ ସାୟଂ ତିନି ତ୍ରିକାଳ ସନ୍ଧ୍ୟା, ଆଉ କ'ଣ, ତେଣୁ ସନ୍ଧି ମୁହୂର୍ତ୍ତଟା ସନ୍ଧ୍ୟା। ତେବେ ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ ଗୋଟେ ଏହାର ଅର୍ଥ ଗୋଟେ ସ୍ୱତନ୍ତ୍ର ପୁନର୍ଜନ୍ମ ପାଇଛନ୍ତି। ଆଜ୍ଞା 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 ଆଜ୍ଞା, ସମସ୍ତଙ୍କୁ କହିବାକୁ ଚାହେଁ, ଆମ ହିନ୍ଦୁ ଧର୍ମର ସମସ୍ତେ ନୀତି ଗତି କୃତି ରଖି ଭଗବାନଙ୍କ ପାଖରେ ମନ ଦେଇ ପ୍ରାର୍ଥନା କରନ୍ତୁ, ଆଉ ଭଗବାନଙ୍କୁ ଡାକନ୍ତୁ, ଭଗବାନ ନିଶ୍ଚିନ୍ତ ତାଙ୍କର ଦୁଃଖ ଶୁଣିବେ। ଜଗନ୍ନାଥ ପ୍ରଭୁ ଅନ୍ତର୍ଯ୍ୟାମୀ ଦ୍ରୌପଦୀର
ବସ୍ତ୍ରହରଣ ମଧ୍ୟ ଦ୍ରୌପଦୀ କଥା ଶୁଣିଥିଲେ ଏବଂ ହାତୀକି ମଧ୍ୟ ଜଳରୁ ଉଦ୍ଧାରଣ କରିଥିଲେ। ଯେଉଁଭଳି ଭାବରେ ବିପଦରେ ପଡ଼ିଲେ ମଧ୍ୟ ଜଗନ୍ନାଥଙ୍କୁ ପ୍ରଭୁ କାଳିଆ ଠାକୁର ଡାକିଲେ ପ୍ରଭୁ କାଳିଆ ଠାକୁର ନିଶ୍ଚୟ ରକ୍ଷା କରିବ। ପ୍ରଭୁ ନିଶ୍ଚୟ ରକ୍ଷା କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ବାବା ଦେଖିବେ, ୟଙ୍ଗ ଷ୍ଟାର। ବାବା ବାବା କେଉଁଠି ଆସିଛ? ଅନୁଗୁଳ। ଅନୁଗୁଳ ନାଁ କ'ଣ? ଶୁଭମ। ଶୁଭମ ଶୁଭମ ଓ ମୋତେ ବମ୍ ଶୁଭିଲା। ଇଏ ଶୁଭମ ଯାହା ଲଗେଇ ଦେଇଛନ୍ତି ଭଲ କଥା, ମୋତେ ଗୋଟେ ଶୁଭିଲା ବମ୍ କହିଲା। ଇଏ ପତଳା କାଠିଆ ବମ୍ ଗୋଟେ କୁଆଡ଼େ ପଳେଇ ଆସିଲା, ଫୁଟିବ ଯଦି ସବୁ। ଆଚ୍ଛା ବାବା ଅନୁଗୁଳରେ ଆସିଛ, କ'ଣ ଅନୁଭୂତି ଅଛି? ମୋର ଅନୁଭୂତି ଅଛି ଯେ ମୁଁ 5 ଦିନ ହେଲାଣି ଘରୁ ବାହାରିଲିଣି ପୁରୀ ଆସିବା ପାଇଁ। ରାଗିକି ମୁଁ କାଳିଆ ଦର୍ଶନ କରିବା ପାଇଁ କହିକି ଆସିଛ ତ? ଆଜ୍ଞା ଆଜ୍ଞା। ମୁଁ ମୋ ଭାଇ, ଦୁଇ ଭାଇ ଯାକ ପଳେଇ ଆସ। ଭାଇ ବଡ଼ ନା ସାନ? ସାନ ସାନ। ଆଚ୍ଛା ହଁ, ସାନ ଭାଇକୁ ମୁଁ ଧରିକି ଆସିଛି। 10 ଦିନ ହେଲାଣି ମୁଁ ବାହାରିଥିଲି, କାହିଁକି ନା ବର୍ଷା ହେବାରୁ ବହୁତ ମାନେ ଅନୁମତି କରିଥିଲି ଯେ କାଳିଆ ଡାକୁଥିଲି ଯେ ମୁଁ ଏମିତି ଯାଇ ପୁରୀକୁ ଦର୍ଶନ କରି ଆସିବି ବୋଲି। ହେଲେ ବହୁତ ଦିନ ପରେ ମୋତେ କାଳିଆ କାଲି ଘରୁ ଟାଣିକି ଆଣିଛି। ତମେ କେତେ ଦିନ ହେଲା ଆସିଲଣି କହିଲ? 2 ଦିନ ହେଲାଣି। 2 ଦିନ ହେଲା ଆସିଲଣି। ଆଚ୍ଛା କ'ଣ ପଢାପଢି କ'ଣ କରୁଛ? ପଢାପଢି ମେଟ୍ରିକ। ଆଚ୍ଛା କେବେ ମହାପ୍ରଭୁ କିଛି ଅନୁଭବ କରିଛ? କ'ଣ କିଛି କରିଛି ଅନୁଭବ କରିଛି ଯେ ମୁଁ ମେଟ୍ରିକରେ ପାସ୍ କଲେ ମୋତେ ଭଗବାନ କଲେଜ ଯାକେ ମୋ ବାପା ଏତିକି ଅନୁମତି କରୁଛନ୍ତି ଯେ ମୋ ପୁଅ କେମିତି ଚାକିରି କରୁ। ମୁଁ ଭଗବାନଙ୍କୁ ଡାକିଥିଲି ଯେ ମୁଁ 10ମ ପାସ୍ କରିବା ପାଇଁ। ବହୁତ ବହୁତ ମାନେ ଭଗବାନ ମୋତେ କାଳିଆ ଠାକୁର ଜଗନ୍ନାଥ ଠାକୁର ମୋର 10ମ ପାସ୍ ବି କରିଦେଇଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖ। ଆଜ୍ଞା ସବୁଦିନ ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା ନାଁ କହିଲେ ମୋ ନାଁ ପ୍ରଭାତୀ କୁମାରୀ ସାହୁ। ମୁଁ ବରହମପୁରରୁ ଆସିଛି। ବରହମପୁରରୁ କେଉଁ ଜାଗା? ପ୍ରହଲ୍ଲାଦ ନଗର ଫୋର୍ଥ ଲାଇନ୍। ଫୋର୍ଥ ଲାଇନ୍। ଆଚ୍ଛା କ'ଣ ଅନୁଭୂତି ଅଛି ଆଜିକି? ଆଜ୍ଞା 20 ବର୍ଷ ତଳେ ମୋ ଦେହ ବହୁତ ଖରାପ ଥିଲା। 20 ବର୍ଷ ତଳେ ବହୁତ ଦେହ ଖରାପ ଥିଲା। ମୋ ପିଲା ଯାହା ବହୁତ ଛୋଟ ହୋଇଥିଲେ, ମାନେ ମୁଁ ଦ୍ୱିତୀୟ ଜନ୍ମ ହେଇଥିଲି। ମୋ ପ୍ରଭୁ କେତେ ମୋର ଜୀବନ ଏତେ ସଂଗ୍ରାମ ସହିତ ମୁଁ ଲଢ଼ି ଲଢ଼ି ଆଜି ଏତିକି ଷ୍ଟେଜରେ ଅଛି। ମୋତେ ଯେମିତି ମୋ ପ୍ରଭୁ ରକ୍ଷା କରୁଛନ୍ତି, ଜଗତ ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ସେମିତି ରକ୍ଷା କରନ୍ତୁ, ସମସ୍ତଙ୍କ ଘଣ୍ଟ ଘୋଡ଼େଇ ରଖନ୍ତୁ। ସ୍ୱାମୀ ସ୍ୱପ୍ନ ଜାଗରଣ ତାଙ୍କ ନାମ ମୋ ଜୀବନ ଚାଲିଗଲେ ମଧ୍ୟ କ ଜନ୍ମ ଦେଲେ ମଧ୍ୟ ମୁଁ ହାତ ଧରି ତାଙ୍କ ଚରଣ ତଳେ ମୋତେ କ'ଣ କେମିତି ହେଇଥିଲା ମହାପ୍ରଭୁ ରକ୍ଷା କଲେ କହିଲେ ଟିକେ ଆମେ ହେଲେ ଜାଣିବା ଯେ ହଁ ଅସୁବିଧାରେ ପଡ଼ିଲେ ଆମେ ଟିକେ ମହାପ୍ରଭୁ ଡାକିବା। କାରଣ ବହୁତ ଲୋକ ଅଛନ୍ତି ମେଡିକାଲ ନାଁ ଶୁଣିଲା ବେଳକୁ ରୋଗ ଆହୁରି ବଢ଼ିଯାଉଛି, କାରଣ ବଡ଼ ବଡ଼ ମେଡିକାଲରେ ସେ ଯେଉଁଭଳିଆ ବିଲ୍ ବନାଉଛନ୍ତି ତାଙ୍କର ପୁଣି ଗୋଟେ ବୋର୍ଡ ଅଫ୍ କମିଟି ବସିବ, ବିଲ୍ କେତେ ଆର ନିର୍ଦ୍ଧାରଣ କରାଯିବ। ଆରେ ରୋଗର ରୋଗୀ ଯାହା ରୋଗ ଭୋଗୁଛି ସିଏ ପୁଣି କମିଟି ବସିବ ଯେ ଏ ଲୋକଟାର କେମିତି କ'ଣ ସେ ଦେଖିକି ତାର ବ୍ୟବସ୍ଥା। ତେଣୁ ଟିକେ କହିଲେ ଆମେ ହେଲେ ଜାଣିବା ଯେ ମହାପ୍ରଭୁ ଉପରେ ବିଶ୍ୱାସ ଅଧିକ। ମାନେ 25ଟା ଡକ୍ଟର ମୋତେ ଛାଡ଼ ଦେଇଥିଲେ, କଟକ ଡକ୍ଟର ବି ମୁଣ୍ଡ କ'ଣ ହେଇଯାଇଥିଲା। ସେ ଡକ୍ଟର ଛାଡ଼ିବା ବାଦ ମୋତେ ଗୋଟେ ସ୍ୱପ୍ନର ଭଗବାନ ନିଜ ରୂପ ଦେଲେ, ମୋ ଚରଣ ଶରଣ ପଶେ ମୋ ମୁଣ୍ଡ କ'ଣ ହେଇଯାଇଥିଲା। ଛୋଟ ପିଲା ମାସେ ହେଇଥିଲା ପୁଅକୁ, 4ଟା ପିଲା ସେମିତିରେ ମୋ ପ୍ରଭୁ ଭଗବାନ ତାଙ୍କ ଶରଣ ନେଇକିରି ମୁଁ ଆଜି ଏ ଷ୍ଟେଜରେ ଅଛି। ମୁଣ୍ଡ କ'ଣ ହେଇଥିଲା ମାନେ କ'ଣ କିଛି ଜାଣିପାରିଲନି? ଖାଇବା ପିଇବା କେମିତି କ'ଣ କରୁଥିଲି? କିଛି ବି ନାହିଁ, ନାହିଁ କିଛି ଜାଣିବାର ନାହିଁ। ଏଇଠୁ ଏତିକି କ'ଣ ହେଇଗଲା, ଡକ୍ଟର ଛାଡ଼ିଦେଲା ମୋତେ। ମୋ ପିଲାମାନଙ୍କୁ ଛୋଟ ପିଲାକୁ ଚିହ୍ନି ମା ଏସବୁ ମାଆରେ ପିଲା ଯାକ ରଖିକିରି ମୋତେ ସେବା କରୁଥାନ୍ତି। କେତେ ଦିନ ପର୍ଯ୍ୟନ୍ତ? ଗୋଟେ 3 ବର୍ଷ। 3 ବର୍ଷ? ଆରେ ଇଏ ତ ସତ୍ୟରେ ମାନେ ମହାପ୍ରଭୁ ତ। ତାପରେ କ'ଣ ହେଲା? ତାପରେ ମୋ ଭଗବାନ ତାଙ୍କର ମାନେ ଏତେ ଦୟା ଏତେ ମୋ ଉପରେ କୃପା କରିକିରି ଆଜି ମୋତେ ଭଲ କରିକିରି ପିଲାର ମା କଲେ, ଦୁନିଆକୁ ମୋତେ ଆଜି ପିଲାର ହାତ ଧରି ମୋତେ ଚଲେଇଲେ। ମୋ ପ୍ରଭୁ ମୋ ଉପରେ କେତେ କୃପା କରିଛନ୍ତି, ମୁଁ ଆଜି ବି ଆସିପାରିବି ବୋଲି ମୋ ମନରେ ନଥିଲା। ମୋ ଭଗବାନ ମୋ ଉପରେ କେତେ ଦୟା କରିକିରି ମୋତେ ଜାଗା ଆଣିଛନ୍ତି। କେତେ ବର୍ଷ ହେଲାଣି ଭଲ ହେଲେଣି? ଆଜ୍ଞା ଏବେ 20 ବର୍ଷ ହେଲା। ଆଉ ମହାପ୍ରଭୁ କେତେ ଉଦାର ହୃଦୟ ମହାପ୍ରଭୁଙ୍କର ଅଛି, ଗୋଟେ ଥିଲା ପ୍ରାରବ୍ଧ 3 ବର୍ଷ ପର୍ଯ୍ୟନ୍ତ ଭୋଗିବା ପାଇଁ ଥିଲା। ସଂଗ୍ରାମ ହେ ଭଗବାନ, ମୋର ପରି ସଂଗ୍ରାମ କାହାକୁ ବି ନ ମିଳୁ। କେତେ ଜନ୍ମରେ କ'ଣ ମୁଁ ପାପ କରିଦେଇଛି, ଏ ଜନ୍ମରେ ମୋତେ ଭୋଗିବାକୁ ଦେଇଦିଅ। ମାତ୍ର ତୁମେ ମୋର ଜନ୍ମ ଜନ୍ମରେ ତୁମେ ମୋର ହାତ ଧରିତ ହେ ଜୟ ଜଗନ୍ନାଥ ସ୍ୱାମୀ। ବହୁତ ସୁନ୍ଦର କଥା ଆପଣ ମାନେ ଅନୁଭୂତିରୁ ଜାଣିଲେ। 3 ବର୍ଷ ପର୍ଯ୍ୟନ୍ତ ଯଦି ପିଲାମାନଙ୍କୁ ଚିହ୍ନି ପାରୁନି, ମସ୍ତିଷ୍କ ମାନେ ଗୋଟେ ବିଚଳିତ ହେଇଯାଉଛି ଜଣେ ଲୋକର ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ, ତାହେଲେ କେମିତି
से तार चलुव से कथा आज ये सिंहद्वार ठिया होकर आम सामने अनुभूति कौन नुह कि महाप्रभु के अपरम्पार लीला प्रभु समस्त मोर पर रक्षा कर जगत पाई मुस्त प्रार्थना कर जय जगन्नाथ टी देखती भगवान भजन आका बेस मान प्रिय एमती भजन शुणु था देखु था जय जगन्नाथ टी पर तरफ गोटे संक्षिप्त पंजिका धन्यवाद जय जगन्नाथ स्वागत करवा आज जे भक्त आम गहन में जय जगन्नाथ टी के स्वागत आसतु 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 आस देखी आए आड़ी आस ना कह कबिराज साहू कबिराज साहू आओ कौट आ पुलसरारू आसरारू कौन अनुभूति आज्ञा अनुमति तो बहुत किसी अच्छी सर्वप्रथमे जगतर नाथ जे जगन्नाथ को मो कोटि नमस्कार तापर आमर ममता आमर जो ये अमिता अग्रवाल आधान जहाँ अनुभव करज अनुभव कथा को सर अनुभव तो मु बहुत किसी कर कौन है माने मोर दिने ऑपरेशन होता ऑपरेशन पर मुझे सिलई खोलिक आसे सिलई खोली आसला कौन ऑपरेशन होता पेट ऑपरेशन होता पेट ऑपरेशन होता मुझे सिलई खोली आसला हटात कार्ड एक्सटेड होगा एक्सटेड होगा दीटा आग हाथ टेकी हे जगतर नाथ जगन्नाथ आपण ही उद्धार करूँ तो मोर कि यहीटा ही केवल मोर अनुभूति आ जय जगन्नाथ टीवी देखते सर देखे तो जय जगन्नाथ टीवी बहुत देखे मत बहुत आनंद लागे आउ सिद्धांत टीवी की मध्य मु बहुत स्वागत करे जे आमे जे जे कोनोसी जो ठाकुर विषय कौन सी जान न था कि आज जो जानलु यम एति मुझे बहुत अनुरोध करे बहुत बहुत धन्यवाद जय जगन्नाथ टी पर तरफ गोटे संक्षिप्त पंजिका धन्यवाद जय जगन्नाथ स्वागत करवा आज जे भक्त जय जगन्नाथ टीवी के स्वागत मो ना सुब्रत कुमार खुंटिया सुब्रत कुमार खुंटिया कुआडे कुआडे हमको खुंपी दे पड़ौछ देखि टिके बुलीला कोड आस छ बाबा मो आसे कामाख्यानगर ढेंकानाल कामाख्यानगर ढेंकानाल बा भलो जागा अच्छा हाउ कोन अनुभूति अनुभूत तो ऑब्वियसली मंदिर रा माने दर्शन बहुत श्रृंखलित हो गेलानी मंदिर कर सॉफ्टवेयर इंजीनियर अच्छे छोटिया छोटिया पार्ट्स ये भारी मानने देखा रखा करता के बार वर्ष ये बार वर्ष भितर कौन अनुभव कर जगन्नाथ पाखे बहुत सारा मानसिक था जगन्नाथ धीरे धीरे सब मानसिक आम पूरण कर प्रथम मानसिक तम तो महाप्रभु मत मो हाथ को कमी भल भाव दिहात कर आग तो प्रथम बहुत मानते मानसिक था कमी भल चाकरी कर चाकरी मानसिक आग क्या रोजगार ना पुणी आउ जो चाचा चाकरी कलापर अभीअसली बाहर था पिला मोर पुआटे झीटे मैंने चाकरी मानसिक प्रभु पूरण कले केमी हाथ को दिहात भी ता पूरण कले घर पर आग बढ़ पुटे झीटे पूरण कले आउ तो किसी अपूरण नाने आउ कि अच्छी अपूरण नु समस्त देह पा भल समे सुख शांति रुहतु केवल मो फैमिली नुहत सारा ओडिशा सारा भारत समस्त भल रुहतु खुशी से रुहतु एटा मानसिक समस्त समस्त भल गोटे गोटे अनुभव जो जहाँ मागिच जो महाप्रभु देखने मंत्र मंत्र जान नहीं आज्ञा कामाख्या क्षेत्र तो कावरी कावरी महाप्रभु पाखे जो कावरी कामाख्या कौन लगे तार महाप्रभु बाध्य बांधी सी कौन ना आज्ञा मुझे कहल मो ना है सुब्रत कुमार खुंटिया तो आम आनसेस्टर जो मैंने मैंने बहुत पुराणा लोक जो मैंने मैंने जेजेपा जेजेबा जेजेबा से सब ये पूरी का मंदिर से बाई थे धीरे धीरे कालक्रम से मैंने यू गले जाजपुर जाजपुर जाइना ढेंकानाल रोचान कि आम एक्चुअली एक्चुअली पहुंची जगन्नाथ सेवायत आम मानी आम मानी भी सेवायत तो बेस जगन्नाथ पाखे बहुत भक्त जय जगन्नाथ टी देख आज्ञा समस्त भल रुंतु खुशी रुहतु बहुत बहुत धन्यवाद जय जगन्नाथ टी पर तरफ गोटे संक्षिप्त पुंजिका धन्यवाद जय जगन्नाथ तेज दर्शक बंधु समय ये मध्यान अनुभूति कार्यक्रम को आम आज यही सांग करवा हाँ कौन सब कार्यक्रम प्रसारण कराणवा कार्यसूची मध्यम आ सुनामधन्या कंठशिल्पी नमिता अग्रवाल भावपूर्ण कंठरे भक्तिमय भजन ए अधम मध्यान समय आपण मानक विदाय नवा पूर्व
ଯାହା ଆପଣଙ୍କୁ ବାରମ୍ବାର ସେ କହି ଆସୁଛି ବା ଏ ଅଦମ ଯାହା ଆପଣଙ୍କୁ ବିନମ୍ର ନିବେଦନ କରୁଛି ସେଇ କଥା ସେ ଆଉ ଥରେ କହିବାକୁ ଚାହିଁ ମୋ ଅଦମ ପିତାମାତାଙ୍କର ସେବା କରନ୍ତୁ ଦିନ ଦୁଃଖେ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ମହାପ୍ରଭୁଙ୍କର ଟିକେ ନାମ ନିଅନ୍ତୁ ସେଇ କଳି ଯୁଗରେ ଶ୍ରେଷ୍ଠ ଆଉ ଯେତେବେଳେ ବାଜି ଯାଉଛି ହାଏ ହାଲୋ ତାକୁ ଛାଡ଼ନ୍ତୁ ହାଏ ହାଲୋ ଛାଡ଼ନ୍ତୁ ଜୟ ଜଗନ୍ନାଥ କୁହନ୍ତୁ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଏବେ ହାତ ହୁଏ ଏବଂ GTPL